ଗ୍ରାମାଞ୍ଚଳରେ ନିଶାମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ, ବିନା ଲେଜର ଲାଇଟ୍ରେ ହେବ ଭସାଣୀ ଶୋଭାଯାତ୍ରା। କଟକ ଗ୍ରାମାଞ୍ଚଳରେ ଦଶହରା ପୂଜା ନେଇ ପ୍ରଥମ ଥର ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ସହ ପୂଜା ପାଳନ ପାଇଁ ନିୟମାବଳୀ ଜାରି କରିଛି କଟକ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଶୋଭାଯାତ୍ରାରେ ବନ୍ଧୁକ, ତୀର ଓ ଅସ୍ତ୍ରଶସ୍ତ୍ର ବ୍ୟବହାର, ଗାମୁଛା ଓ ରୁମାଲ ହଲେଇବା, ଲାଠି ବୁଲାଇବା ନିଷେଧ। ଶୋଭାଯାତ୍ରାରେ ମହିଳାଙ୍କ ନାଚ ନିଷେଧ। କୌଣସି ଜାତି କିମ୍ବା ସମ୍ପ୍ରଦାୟ ଲୋକଙ୍କୁ ଆଘାତ ଦେଲା ଭଳି ମୂର୍ତ୍ତି, ପ୍ଲାକାର୍ଡ, ଗୀତ ପରିବେଷଣ ନିଷେଧ। ମେଢ଼ର ବିସର୍ଜନ ଶେଷ ଯାଏ ସାଥିରେ ରହିବେ ମୁରବୀ। ମାଦକ ଦ୍ରବ୍ୟ ବ୍ୟବହାର, ଖାଇବା ଓ ସାଥିରେ ନେବା ନିଷେଧ। ଗଣ୍ଡଗୋଳ ଆଶଙ୍କା ଥିଲେ ବନ୍ଦ ହୋଇଯିବ ଶୋଭାଯାତ୍ରା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଜାରି କରିଥିବା ନିୟମ ଉଲ୍ଲଂଘନ କଲେ ଭସାଣୀ ଶୋଭାଯାତ୍ରା ବନ୍ଦ କରିଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବହୁତ ଭଲ ରେସ୍ପନ୍ସ ଆମେ ପାଇଛୁ, ସବୁ ଏରିଆର ଲୋକ ଆସିଥିଲେ, ଆମେ ତାଙ୍କର ଶୁଣିଲୁ, ସମସ୍ତେ ରାଜି ଅଛନ୍ତି। ଆମେ ଡିଜେ ବନ୍ଦ କରିଦେବା, ଆମେ ଫାୟାର ଗନ୍ ବନ୍ଦ କରିଦେବା, ଆଉ ଆମେ ଲେଜର ଲାଇଟ୍ସ ବନ୍ଦ କରିଦେବା। ଏ ତିନିଟାର ଆମର ଓଡ଼ିଆ ସଂସ୍କୃତିର କିଛି ସମ୍ବନ୍ଧ ନାହିଁ, ଉଲ୍ଟା ଯେଉଁ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ବଗେରା ଅଛନ୍ତି, ଲୋକାଲ ଯେଉଁ ବାଜା ବଗେରାର ଲୋକ ଅଛନ୍ତି, ତାଙ୍କୁ କେମିତି ଆଗକୁ ନେଇଯିବା, ସବୁ ତାକୁ ରାଜି ହୋଇଯାଇଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ବିଷୟରେ ଗୋଟେ ପ୍ରୋହିବିଟରି ଅର୍ଡ଼ର ବି ବହୁତ ଜଲ୍ଦି ଜିଲ୍ଲା ପ୍ରଶାସନ ତରଫରୁ ବାହାରିବ। ପ୍ରଥମ ଥର କଟକ ଗ୍ରାମାଞ୍ଚଳ ପୋଲିସ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା, ଏବଂ କିଭଳି ଆମେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ବିନା ବାଧାବିଘ୍ନରେ 437 ଗୋଟି ଆମର ମେଢ଼ ହେଉଛି ଗ୍ରାମାଞ୍ଚଳ ପୋଲିସ ଡିଷ୍ଟ୍ରିକ୍ଟ, କିପରି ସୁରୁଖୁରୁରେ ଆମେ କରିପାରିବା ସେଥିପାଇଁ ଗୋଟେ ସମସ୍ତଙ୍କର ସହଯୋଗରେ ଜିଲ୍ଲାପାଳ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ମିଟିଂ ଅନୁଷ୍ଠିତ ହୋଇଛି। ଅନ୍ୟପଟେ କଟକ ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଏପରି ପ୍ରସ୍ତୁତି ବୈଠକ କରିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି କଟକ ଗ୍ରାମାଞ୍ଚଳର ସବୁ ପୂଜା କମିଟି। କଟକ ଗ୍ରାମାଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ପାଖାପାଖି 437 ମେଢ଼ ଶୋଭା ପାଇବ। ଜିଲ୍ଲା ପ୍ରଶାସନ ଜାରି କରିଥିବା ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯିବ, ସବୁ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ କରିଛନ୍ତି ମହାଙ୍ଗା ବିଧାୟକ। ଏ ବର୍ଷର ପୂଜାଟା ଆମେ ଟିକେ ନୂଆ ଢଙ୍ଗରେ କରିବୁ ବୋଲିକା, ଆଉ ନିଶାମୁକ୍ତ କରିବୁ ଓ ଡିଜେ ବାଜିବନି, ସେଇଥିପାଇଁ ଆମେ ସବୁ ପୂଜା କମିଟି କାହିଁକି କଟକ ଚୌଦ୍ୱାର ଯେଉଁମାନେ ଆସିଥିଲେ, ଯିଏକି ଆମେ ଏଇଟା ଆମେ ପ୍ରତିଶ୍ରୁତି ଦେଇକି ଗଲୁ, ଯିଏକି ଡିଜେ ବଜେଇବୁ ନାହିଁ, ନିଶାମୁକ୍ତ ଯାତ୍ରା ମାଆଙ୍କର ଭସାଣୀ ସୁରୁଖୁରୁରେ କରିବୁ। ଚଳିତ ବର୍ଷ ଗଣେଶ ପୂଜା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଖୁଣ୍ଟୁଡ଼ି ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା, ତେବେ ଆଗାମୀ ପାର୍ବଣ ଋତୁକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ବର୍ତ୍ତମାନ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଆଠଗଡ଼ରୁ ସନ୍ତୋଷ ବାରିକ, ବାଙ୍କୀରୁ କାହ୍ନୁଚରଣ ବେହେରା, ବଡ଼ମ୍ବାରୁ ଲିଟୁନ ବରାଳ, ମହାଙ୍ଗାରୁ ଅସିତ ସାମଲ ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।